ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସରକାର ଯୋଜନା କରିଛନ୍ତି ଲୋକମାନଙ୍କର ସୁବିଧା ପାଇଁ, କିନ୍ତୁ ଯୋଜନାକୁ କିପରି ଅପବ୍ୟବହାର କରାଯାଉଛି ତାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରତପୁର ବ୍ଲକର ସାନ ଅଡ଼ଙ୍ଗା ପଞ୍ଚାୟତର ନଗରୀପଡ଼ା ଗ୍ରାମରେ। ସାନ ଅଡ଼ଙ୍ଗା ପଞ୍ଚାୟତର ଅନେକ ଜାଗା କାଦୁଅ ପଚର ପଚର ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଏହା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖି କହିଥିବା ନିର୍ବାଚନ ମଣ୍ଡଳୀର କଥା ଆଉ ଲୋକମାନଙ୍କର କଥା। ସକାଳୁ ସଞ୍ଜ ଯାଏ ଚଳପ୍ରଚଳ ହେଉଥିବା ରାସ୍ତାରେ ଭଲ ରାସ୍ତାଟିଏ ନଥିବା ବେଳେ ମଶାଣିକୁ ରାସ୍ତା କରିବା ପାଇଁ ସ୍ୱତନ୍ତ୍ର ପାଣ୍ଠିରୁ ଦିଆଯାଉଛି ଅର୍ଥ, ହେଲେ ସେଥିରେ ବି ଦେଖାଯାଉଛି ଅନିୟମିତତା। ଗ୍ରାମ ସଭାରେ ପାସ୍ ହୋଇଥିବା ପ୍ରୋଜେକ୍ଟ ନଗରୀପଡ଼ା ଖଳାଠାରୁ ମଶାଣି ପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା, ଏହି କଂକ୍ରିଟ୍ ରାସ୍ତା ଅଟକଳର ମୂଲ୍ୟ 5 ଲକ୍ଷ ଥିବା ବେଳେ କାର୍ଯ୍ୟଦେଶ ଖୋଦ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନାମରେ ରହିଛି। ବିଭାଗୀୟ ଅଧିକାରୀଙ୍କ ନାମରେ କାର୍ଯ୍ୟଦେଶ ରହିଥିଲେ ମଧ୍ୟ କାର୍ଯ୍ୟରେ ଅନିୟମିତତା ଦେଖାଯାଉଛି। ଗ୍ରାମସଭାରେ ପାସ୍ ହୋଇଥିବା ପ୍ରୋଜେକ୍ଟଟି ଯେଉଁ ଜାଗାରେ ହେବା କଥା ସେହି ଜାଗାରେ ଅଧା କାମ କରାଯାଏ, କିଛି ସୃଷ୍ଟିମୟ ଲୋକଙ୍କ ଅର୍ଥ ପାଇଁ କିଛି କାମ ମଧ୍ୟ ଅଲଗା ଜାଗାରେ କରାଯାଇଛି। ଦୁର୍ଭାଗ୍ୟର ବିଷୟ, ବିଭାଗର ନାଁରେ ଥିବା କାମରେ ଏଭଳି କେମିତି ଅନିୟମିତତା ଦେଖାଗଲା, ଏଥିରେ ବଡ଼ ପ୍ରଶ୍ନ ଉଠୁଛି। ସତେ ଯେମିତି ସରକାରୀ ଯୋଜନା ବାଟମଣା ହୋଇଯାଇଛି, ଏନେଇ ଆମେ ବିଡିଓଙ୍କ ମତାମତ ଲୋଡ଼ିଥିଲୁ, ହେଲେ ବିଡିଓଙ୍କ କହିବା ଅନୁଯାୟୀ ଘଟଣାର ତଦନ୍ତ କରାଯିବ ଏବଂ ବଦ୍ଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ, ଦେଖିବାର ବାକି ତଦନ୍ତର ବାଟ କେଉଁଆଡ଼େ ଯାଉଛି। ମୁଁ ସାନଡଙ୍ଗା ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣପ୍ରଭା ନାୟକ। ନାଇଁ ନାଇଁ, ଏ ବିଷୟରେ ମୁଁ ବିଲକୁଲ ଜାଣିନି। ଏ ବିଷୟରେ ହେଉଛି ଯେଉଁ କାମ, ଢଳେଇ କାମ ଆପଣ କହୁଛନ୍ତି ଯେ ଢଳେଇ କାମ ହେଉଛି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅନଭିଜ୍ଞ, ବିଲକୁଲ ଜାଣିନି ସେ ବିଷୟରେ। କିନ୍ତୁ ଯେହେତୁ ପ୍ରୋଜେକ୍ଟ ଆମେ ଦେଇଛୁ, ଜାଣିଛୁ ଗୋଟେ ଦିଆହେବା ପାଇଁ ମଶାଣି ପାଇଁ ରାସ୍ତା ଦେଇଛୁ, ସେ ଜେଇଙ୍କ ନାଁରେ ସେଇଟା ରହିଛି, ୱାର୍କ ଅର୍ଡ଼ର ଜେଇଙ୍କ ନାଁରେ। କିନ୍ତୁ ଜେଇଙ୍କି ମୁଁ ଆଜି ଚେଷ୍ଟା କରିଛି, ଯେମିତି ଆପଣମାନଙ୍କ ଭଳି ଖବର ପାଇଲା ପରେ ମୁଁ ଜେଇଙ୍କୁ ଲଗେଇଛି, କଣ୍ଟାକ୍ଟ କରି ରହିବା ପାଇଁ ଲାଗିଛି, ଚେଷ୍ଟା କରିଛି, କିନ୍ତୁ ସେ ଆଦେହରୁ ଉଠେଇ ନାହାନ୍ତି, ଫୋନ୍ କଲ୍ ଉଠେଇ ନାହାନ୍ତି, ସେଥିପାଇଁ ମୁଁ ଚୁପ୍ ରହିଛି। ତ ମୋ ଖ୍ୟାଲରେ ସେ ରାସ୍ତା ସେଠି ନାହିଁ, ଆବଶ୍ୟକତା ନଥିଲା, ଏବେ ତାଠୁ ବହୁତ ରହିଛି, ଅଲଗା ବହୁତ ରହିଛି କଦର୍ଯ୍ୟ ଜାଗା, ଯେଉଁ ଜାଗାରେ କି ନିହାତି ରାସ୍ତାର ଆବଶ୍ୟକ, ଲୋକ ଘରୁ ବାହାରି ପାରୁନାହାନ୍ତି, ସେ ଜାଗାରେ ନିହାତି ଆବଶ୍ୟକ ଥିଲା। କିନ୍ତୁ ଏବେ ତାକୁ ଏଠି ଫାଲତୁରେ ସେଠି କରାଯାଉଅଛି, ଏଥିରୁ ଜଣାପଡ଼ୁଛି। ଯେହେତୁ ଗୋଟେ ପଞ୍ଚାୟତରାଜ ସିଷ୍ଟମରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯେ ସରପଞ୍ଚ ହେଉଛନ୍ତି ମୁଖ୍ୟ, ଚିଫ୍ ମିନିଷ୍ଟର ଅଫ୍ ଦିସ୍ ପଞ୍ଚାୟତ, କିନ୍ତୁ ଇଏ ଚିଫ୍ ମିନିଷ୍ଟରଙ୍କ ଅଗୋଚରରେ ଏତେ ବଡ଼ ବଡ଼ କାମ ହୋଇଯାଉଛି, ସେଥିରୁ ଜଣାପଡ଼ୁଛି ଆଦେହରେ 5Tର କେତେ ଦୂର ସୁଚାରୁ ରୂପେ ସମ୍ପାଦନ ହେଉଛି କି ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି। ନାଇଁ, ଏଇଟା ଆଜ୍ଞା ଆମର ଖଳା ପାଖରୁ ମଶାଣି ଯାଙ୍କେ ଏଇଟା ହେଇଛି, ଫାଷ୍ଟ ମୁଣ୍ଡ ଯେଉଁଟା ସେଇଟା ପର୍ସନାଲ ଜଣଙ୍କ ଜାଗା, ସେଥିପାଇଁ ଆମେ ସେଇଟା କରିବାକୁ, ଆମକୁ ସରକାରର ନିୟମ ନାହିଁ ପର୍ସନାଲ ଜାଗା ଉପରେ କରିବାକୁ, ସେଥିପାଇଁ କରାହେଲାନି। କିନ୍ତୁ ଖଳା ପାଖରୁ ମଶାଣି ଯାଙ୍କେ ହେଇଛି, ମଶାଣି ଅଧା, ସେ ଯେତିକି ସରକାରଙ୍କ ଯେତିକି ସାଙ୍କସନ ଆମେ ସେଇ ହିସାବରେ କରିବୁ ନା, ଆଉ ସେକୁରୁ ଖଳା ସେକୁରୁ ସେଇଟା ଗଭର୍ଣ୍ଣମେଣ୍ଟ ସରକାରଙ୍କ ଜାଗା ସେଇଟା, ଆଉ ସେଇଠୁ ସାଡ଼କୁ ପର୍ସନାଲ ସେଇଟା ଆମକୁ 560 ଫୁଟ ଆମର ସରକାରଙ୍କ ନିୟମ, ଆମେ ସେଇ ହିସାବରେ ଯେତିକି ହେଲା ସେଇ ଯାଏଁ କଲୁ, ଲୋକ ଗାଁ ଲୋକ ଡିମାଣ୍ଡ କଲେ ଏଇ ଯାଏଁ କର, ଆମେ ସେ ଯାଏଁ କଲୁ। ଆଉ ନାଇଁ, ସେମିତି ଆମ ଗାଁର ଲୋକମାନେ ଯାହା ଚାହିଁଲେ ଆମେ ସେଇଟା ହିଁ କଲୁ, ଆଉ ସେଇଟା କ'ଣ କରିବୁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।